ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବସୁ ବସୁ ଗୋଟେ ଗପଟି ପଢ଼ିଲି। ଗପଟି ଭାରି ମର୍ମସ୍ପର୍ଶୀ। ଗପଟି ଏମିତି ଥିଲା ଯେ ଆମେ ସବୁବେଳେ ଭାବୁ ଯଦି ଦୁନିଆରେ ଭଗବାନ ଅଛନ୍ତି ତ ସେ କେଉଁଠି ଅଛନ୍ତି ଏବଂ କାହିଁକି ଆମ ସାମ୍ନାରେ ଆସୁନାହାନ୍ତି ଏବଂ କାହିଁକି ଆମେ ତାଙ୍କୁ ଅନୁଭବ କରିପାରୁନେ ହେଲା। ସେ ଗପ ଉପରେ ପଢ଼ି ବହୁତ ଖୁସି ଲାଗିଲା। ଗପଟି ପଢ଼ି ଆପଣମାନଙ୍କୁ ଯଦି ଗପଟି ଭଲ ଲାଗିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଗପଟି ଏମିତି ଥିଲା କି ମାର ଗର୍ଭରେ ଦୁଇଟି ଜାଆଁଳା ଶିଶୁ ଥିଲେ। ଜଣଙ୍କ ନାଁ ଚିନି ଓ ଜଣଙ୍କ ନାଁ ଲୁଣ ଥିଲା। ଦୁହେଁ ଅନ୍ଧାର ନରମ ଜଗତରେ ଭାସୁଥିଲେ। ଚାରିପଟେ କେବଳ ଗରମ ଶାନ୍ତ ନୀରବ ପାଣି। କେଉଁଠି ବି ସୂର୍ଯ୍ୟ ନାହାନ୍ତି, କି ଆକାଶ ନାହିଁ, କି ମାଟି ବି ନାହିଁ। ସେମାନଙ୍କର ସମସ୍ତ ପୃଥିବୀ ଥିଲା ଏକ ଛୋଟ ଗର୍ଭଘରଟି। ଚିନି ଥିଲା ଅତ୍ୟନ୍ତ ଭାବୁକ। ସେ ପ୍ରତିଦିନ ମାର ହୃଦସ୍ପନ୍ଦନ ଶୁଣି ହସୁଥିଲା, ଧକ୍ ଧକ୍ ଧକ୍। ତାକୁ ଲାଗୁଥିଲା କେହି ଅଛନ୍ତି ଯିଏ ଆମକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ଲୁଣ ଥିଲା ଅଲଗା। ସେ ବହୁତ ପ୍ରଶ୍ନ କରୁଥିଲା। ସେ କହୁଥିଲା, ଦେଖ ଚିନି, ଆମେ ଏଇଠି ଅଛୁ, ଏଇଟା ହିଁ ସତ୍ୟ। ଏହି ପାଣି ଅଛି, ଏହି କାନ୍ଥ ଅଛି, ଆମର ହାତ ଗୋଡ଼ ଅଛି। କିନ୍ତୁ ତୁମେ ଯେ କହୁଛ ଆଉ କେହି ଅଛନ୍ତି, ସେ କେଉଁଠି? ଦେଖାଯାଉନାହାନ୍ତି କାହିଁକି? ତୁମେ ଯେ କହୁଛ ଯେ ଭଗବାନ ରୂପୀ ମା ଅଛନ୍ତି, ତାଙ୍କର ହୃଦସ୍ପନ୍ଦନ ତୁମେ ଶୁଣିପାରୁଛ ଏବଂ ସେ ଆମକୁ ବଞ୍ଚାଇ ରଖିଛନ୍ତି, ତ ସେ କେଉଁଠି? ଲୁଣ ପ୍ରଶ୍ନ କଲା। ଦେଖାଯାଉନାହାନ୍ତି କାହିଁକି? ଚିନି ହସି ହସି କହିଲା, ମୋତେ ଲାଗେ ଆମର ଏଇ ଘର ବାହାରେ ଆଉ ଗୋଟେ ବଡ଼ ଜଗତ ଅଛି। ଲୁଣ ହା ହା କରି ହସିଲା। ବଡ଼ ଜଗତ? ହା ହା। ଏହି ଯେଉଁ କାନ୍ଥର ପରେ କିଛି ନାହିଁ, କାହିଁକିନା ଆମକୁ ଦେଖାଯାଉନାହାନ୍ତି। ଆମେ ଯାହା ଦେଖୁ ତାହା ହିଁ ସବୁ କିଛି ଆମ ପାଇଁ। ଦେଖିପାରୁନି ଯାହା, ସେ ଅଛି କିପରି କୁହ? ଲୁଣ ପ୍ରଶ୍ନ କଲା ଚିନିକୁ। ଯଦି ଆମେ କିଛି ଜିନିଷ ଦେଖିପାରୁନେ ତ ସେ କେମିତି ଅଛନ୍ତି? ଚିନି ଚୁପ୍ ହୋଇଗଲା। କିନ୍ତୁ ପ୍ରତି ରାତିରେ ସେ ମାଙ୍କର ସେ ନରମ ଛୁଆଁ ଅନୁଭବ କରୁଥିଲା। ମା ବାହାର ପେଟରେ ଯଦି ମସାଜ କଲେ ଭିତରେ ହାଲୁକା ତରଙ୍ଗ ଚିନି ଅନୁଭବ କରିପାରୁଥିଲା। ଚିନି ଆଖି ବନ୍ଦ କରି କହୁଥିଲା, ଲୁଣ, କେହି ଆମକୁ ସ୍ପର୍ଶ କରୁଛନ୍ତି। ଲୁଣ କହୁଥିଲା, ଆରେ ଏଇଟା ତ କାନ୍ଥର କମ୍ପନ। ଆମର ଫିଜିକ୍ସ ବା ଭୌତିକ ବିଜ୍ଞାନ କହୁଛି ଯେ କିଛି ଗୋଟେ କମ୍ପନ ହେଉଛି, ଏ କାନ୍ଥର କମ୍ପନକୁ ଆମେ ଅନୁଭବ କରୁଛେ। ପ୍ରତ୍ୟେକ ଜିନିଷର ଭୌତିକ କାରଣ ଅଛି। ଚିନି କହିଲା ଯେ ପ୍ରତ୍ୟେକ ଜିନିଷର ଭୌତିକ କାରଣ ଅଛି। ଅଦୃଶ୍ୟ କାହାକୁ ଟାଣି ଆଣି ଏଠାରେ ତୁମେ ରଖ ନାହିଁ। ଚିନିକୁ ଲୁଣ ତାଗିଦ କଲା ଯେ ଅଦୃଶ୍ୟ ଯେ ଜିନିଷ ଆମେ ଦେଖିପାରୁନି ତାକୁ ସାଇଣ୍ଟିଫିକାଲି କିଛି ଯେଟାର ଏକ୍ସପ୍ଲାନେସନ୍ ନାହିଁ, ସେଟାକୁ କିଛି ବୁଝାଉନି। ଦିନ କଟୁଥିଲା। ଦିନେ ଚିନି କହିଲା, ତୁମେ ଏଇ ଧକ୍ ଧକ୍ ଶବ୍ଦ ଶୁଣୁଛ କି? ଲୁଣ କହିଲା, ହଁ ମୁଁ ଶୁଣୁଛି। କହିପାରିବ ଏହା କାହାର? ଚିନି ପ୍ରଶ୍ନ କଲା। ଲୁଣ କହିଲା, ହୋଇପାରେ ଏଇ ଘରର ମେସିନ୍। ଏଇ ଘରର ଯେଉଁ ମେସିନ୍ ଅଛି ଯାହାର କମ୍ପନ ଆମେ ଶୁଣିପାରୁଛେ। ଚିନି ହସି ମୃଦୁ ହସରେ କହିଲା, ନା, ମୋତେ ଲାଗେ ଏହା ଆମ ମାର ହୃଦୟ। ସେ ଆମକୁ ବଞ୍ଚାଇ ରଖିଛନ୍ତି। ଲୁଣ ପୁଣି ହସିଲା। ମା? ସେ କିଏ? ଲୁଣ ଚିନିକୁ କହିଲା, ମା ସେ କିଏ? ସେ ତ ଦେଖାଯାଉନାହାନ୍ତି, ତ ମୁଁ କେମିତି କହିବି ମା କିଏ? ନା, ଯଦି ମା ଅଛନ୍ତି ତାହେଲେ ସେ ଆମକୁ କାହିଁକି ଦେଖାଯାଉନାହାନ୍ତି? ଚିନି ଏବେ ପ୍ରଥମ ଥର ଅଳ୍ପ ଗଭୀର ସ୍ୱରରେ କହିଲା। ଟିକେ ଗଭୀର ହେଇଗଲା ଚିନି ଏବଂ କହିଲା, ସବୁ କିଛି ଦେଖିଲେ ହିଁ ସତ୍ୟ ହୁଏନି ଲୁଣ। ଯେଟା ଆମ ଆଖିକୁ ଦେଖାଯାଉନି ସେଇଟା ସତ୍ୟ କି ନୁହେଁ ସେଟା ଆମେ କହିପାରିବାନି। ପବନକୁ କେବେ ଦେଖିଛ କି? ଚିନି ପ୍ରଶ୍ନ କଲା। ପବନକୁ, ଏ କମ୍ପନ ପବନ ତୁମେ ଦେଖିଛ କି ତାକୁ? କିନ୍ତୁ ତୁମେ ଅନୁଭବ କରିପାରୁଛ, ସେଇ ଛୁଆଁ ଅନୁଭବ କରିପାରୁଛ। ଭଲ ପାଇବାକୁ ସେମିତି ଦେଖିଛ କି? ନା, କିନ୍ତୁ ମନରେ ଭଲ ପାଇବା ଅନୁଭବ କରିପାର। ତେଣୁ ମାଙ୍କୁ ମଧ୍ୟ ଆମେ ଦେଖିନାହୁଁ। ଚିନି କହିଲା, ମାଙ୍କୁ ଆମେ ଦେଖିନାହୁଁ, କିନ୍ତୁ ସେ ଆମକୁ ଧରି ରଖିଛନ୍ତି। ଲୁଣ ଚୁପ୍ ହେଇଗଲା। ଚିନିର ଏଇ କଥା ଶୁଣି ଲୁଣ ଚୁପ୍ ହେଲା। ଲୁଣ କହିଲା, କିଛି କ୍ଷଣ ପାଇଁ ତାର ମନରେ ଏକ ଅଜଣା ଭୟ ଓ ଚିନ୍ତା ଆସିଗଲା। କିନ୍ତୁ ଅହଙ୍କାରରେ ସିଏ ବାନ୍ଧିକି ଥିଲା। ଅହଙ୍କାର ଥିଲା ତା ଭିତରେ ଯେ ନା, ମୁଁ ଯେଟା କହୁଛି ଠିକ ହେଲା। ସେ କହିଲା, ଯଦି ମା ଅଛନ୍ତି ତାହେଲେ ଆମେ ଆମ ସାମ୍ନାକୁ କାହିଁକି ଆସୁନାହାନ୍ତି? କାହିଁକି ଆମକୁ ମା ଦେଖାଯାଉନାହାନ୍ତି? ଚିନି ମିଠା ସ୍ୱରରେ କହିଲା, ହୋଇପାରେ ଆମର ଯେଉଁ ଆଖି ଅଛି ଏବେ ମାଙ୍କୁ ଦେଖିବା ପାଇଁ ସକ୍ଷମ ହୁଏନାହିଁ। ତେଣୁ ଚିନି
ପଜିଟିଭଲି କହିଲା ଯେ ଆମର ଯୋଉ ଆଖି ଅଛି ସେ ଆଖି ଆମକୁ ଏବେ ମା ଦେଖିବା ପାଇଁ ସକ୍ଷମ ହେବ। ଯେବେ ସକ୍ଷମ ହବ ଆମେ ନିଶ୍ଚିତ ମାଙ୍କୁ ଦେଖିବା। ମାସ ପୁରିଗଲା, ଗର୍ଭ ଭିତରେ ହଠାତ୍ ଅସ୍ଥିରତା ଆସିଲା। ଯୋଉ କାନ୍ଥଟି ଚାପ ଦେଉଥିଲା, ପାଣି କମ୍ପି ଯାଉଥିଲା। ଲୁଣ ଭୟରେ ଚିତ୍କାର କଲା। ଲୁଣ ଡରିଗଲା, ହେଲା ଏମିତି କଣ ଭୟଙ୍କର ଭୂମିକମ୍ପ ଆସିଲା ନା କଣ? ଲୁଣ କହିଲା, ଦେଖ ଭାଇ ଚିନି, ଆଜି ଆମେ ଶେଷ, ଆଜି ଆମର ସବୁ ଖତମ, ହେଲା ଚିନି ସବୁ ଶେଷ, ଆମେ ମରିଯିବା। ଚିନିକୁ ସିଏ କହିଲା, ଲୁଣ କହିଲା ଯେ ଆଜି ଆମେ ମରିଯିବା। ଚିନି ଚିନି ବି ଥରୁଥିଲା, କମ୍ପୁଥିଲା, କିନ୍ତୁ ସେ କହିଲା ନା ରେ ଭାଇ, ମତେ ଲାଗେ ଏହା ଶେଷ ନୁହେଁ, ଏହା ନୂଆ ଜଗତକୁ ଯିବାର ଦ୍ୱାର। ଲୁଣ କାନ୍ଦି କାନ୍ଦି କହିଲା, ଦେଖିନଥିବା ଜଗତରେ ଭରସା କରିବା ପାଗଳପନ। ଯଦି ତୁମେ ଯେଟା ଦେଖିନାହ ସେଟା ଭରସା, ମୋର ତ ଆଜି ଜୀବନ ଗଲା, ମୁଁ ଏଇଠି ସରିଲି। ଚିନି କହିଲା, ଆମେ ମାଙ୍କୁ ଦେଖିନି ତଥାପି ସେ ଥିଲେ। ନାଇଁ ଯୋଉ ଷ୍ଟୋରିଟାରେ କଣ ହେଲା କି, ଚିନି କହିଲା ଦେଖ ଆମେ ଏବେ ନୂଆ ଜଗତକୁ ବାହାରି ଯିବା, ସେ ନୂଆ ଜଗତରେ ଆମେ ମାଙ୍କୁ ଦେଖିପାରିବା ବୋଧେ। ଲୁଣ କାନ୍ଦି କାନ୍ଦି ଚିନି କହିଲା, ଆମେ ମାଙ୍କୁ ଦେଖିନି ତଥାପି ସେ ଥିଲେ, ସାୟଦ ଏବେ ଆମେ ସେଠାକୁ ଯାଉଛୁ। ଯୋଉ ଅସ୍ଥିରତା ଭୂମିକମ୍ପ ଭାବି ଯୋଉ ଲୁଣ ଡରି ଯାଇଥିଲା, ଚିନି ତାକୁ ବୁଝାଇଲା ଯେ ଏବେ ତ ଆମେ ମାକୁ ଦେଖିନାଉ ନା, ତ ଏବେ ଆମେ ବୋଧେ ସେଇ ସମୟ ଆସିଗଲା ଯୋଉଟାରେ ଆମେ ମାଙ୍କୁ ଦେଖିବା। ଏବଂ ପରବର୍ତ୍ତୀ କ୍ଷଣରେ ଅନ୍ଧାର ଫାଟିଗଲା, ତୀବ୍ର ଆଲୋକ ଆଖିକୁ ଲାଗିଲା। ସେମାନେ ଦି ଜଣ ଏବେ ତୀବ୍ର ଆଲୋକ ଆଖିକୁ ଲାଗିଲା, ଶୀତଳ ପବନ ଦେହକୁ ଛୁଇଁଗଲା। ଦୁହେଁ ପ୍ରଥମ ଥର କାନ୍ଦି ଉଠିଲେ। ଲୁଣ ଆଉ ଚିନି ଯେଉଁ ଛୁଆ ଗର୍ଭ ଭିତରେ ଥିଲେ ସେମାନେ ଏବେ ପୃଥିବୀ ପୃଷ୍ଠକୁ ଆସି ଯାଇଛନ୍ତି ଏବଂ ସେମାନେ କାନ୍ଦି ଉଠିଲେ। ସାମ୍ନାରେ ଥିଲା ଏକ ମୁହଁ, ଜଳ ଭରା ଦୁଇଟି ଆଖି, କମ୍ପିଥିବା ଓଠ, ଅସୀମ ହସ। ମା? ଚିନି ହସିଦେଲା। ଲୁଣ ନିର୍ବାକ ହେଲା, ହେଲା ଯେ ଯାହାକୁ ସେ କହୁଥିଲା ଦେଖାଯାଉନି ତେଣୁ ନାହିଁ, ସେ ଅଦୃଶ୍ୟ ସତ୍ତାକୁ ତାକୁ ବାହୁରେ ନେଇ କାନ୍ଦୁଥିଲେ। ମା ତାକୁ ବାହୁରେ ନେଇ କାନ୍ଦୁ। ଲୁଣ ଧୀରେ ଚିନିଙ୍କ କାନରେ କହିଲା, ଚିନି ଭାଇ, ମୁଁ ଭୁଲ ଥିଲି, ସବୁଠାରୁ ବଡ଼ ସତ୍ୟ ସବୁବେଳେ ଆଖିକୁ ଦେଖାଯାଏନି। ଚିନି ହସି କହିଲା, ସେଥିପାଇଁ ଭଗବାନଙ୍କୁ ମଧ୍ୟ ଆମେ ସବୁବେଳେ ଦେଖୁନାହୁଁ, କିନ୍ତୁ ତାଙ୍କ ହୃଦସ୍ପନ୍ଦନରେ ଆମେ ବଞ୍ଚିଛୁ। ସେ ଆମକୁ ବଞ୍ଚାଇ ରଖିଛନ୍ତି। ଆମେ ମାର ଗର୍ଭର ଲୁଣ ପରି ପଚାରିଥାଉ, ଯଦି ଭଗବାନ ଅଛନ୍ତି ଦେଖାଯାଉନାହାନ୍ତି କାହିଁକି? କିନ୍ତୁ ଆମେ ଜାଣିନେ ଏଇ ପୃଥିବୀ ମଧ୍ୟ ଗୋଟେ ଗର୍ଭ ମାତ୍ର, ଆଖି ଖୋଲିବାର ଆମର ଆଖି ଖୋଲି ନାହିଁ ଯେ ଭଗବାନଙ୍କୁ ଆକ୍ଚୁଆଲି ଦେଖିପାରିବ। ତେଣୁ ଏଇ ଷ୍ଟୋରିଟି, ଏଇ ଗପଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରି ଜଣେଇବେ।